ସଇଲା ଏଥିରେ ନୂଆ ଟିକେ ଲଗେଇଦେଲେ ସେ ତାର କରିବେ ଏଥିରେ। ମୋ ଛୁଆ ମାର ପଡ଼ିନଥିଲା ହେଲେ ଛୁଆ କୋନ ତମ କାନ୍ଧରେ ପକା ଦେଖିଲେ ମୋବାଇଲ ଦେଖିଲେ ମୋବାଇଲ ଠିକ୍ ଠିକ୍ ପାରାକୁ ସେ ଦେଖୁଛି। ଏଇଟା ତୁ ରେକର୍ଡିଂ ନ କରିକି ତାକୁ ଇଏ କରେ କହିଲାନି ନହେଲେ ପ୍ରଥମ ଥର ନଣ୍ଡା ବେଳକୁ ଯୋଉ ରୋଲ କାନ୍ଦି କାଟିଗଲାନି। ନା କାନ୍ଦିବନି ଯେ ବହୁତ ଚଗଲାଟା ହବ। ତାଙ୍କ ଖୁରରେ କାଟିଦେଲେ ହଁ ହେଇଆ ତ ମୁଁ ତ ସାଙ୍ଗେ କହିଲି ଖରାପ ହବନି। କୋଉଠି ରଖିବା ତାର ଟିକେ ନାକୁ ମଝିରେ ନାହିଁ ମ ଏଇଠି ରଖ ପୁରା ମଝିରେ ଏଇଠି କ'ଣ ରହେ କି ଏଇଠି ରହେ ନା ଆଉ ସିଏ ଯୋଉଠି ଗୋଟେ ରଖିଦିଅ ଛୋଟ ଏଇଠି ରହେ ସେଇଠି ରଖ ଚାରିପଟେ ଯାଉ ତମ ଆଗରେ ରଖିଦେଲ ନା ଭାଇ ପୁରା ଆଗରେ କିନା ଗୋଟେ ରଖିଦେବ ଆଗରେ ରହେ ଆଉ ଲୋଭେମେଣ୍ଟ ଯଉଥବ ପିଲାଙ୍କର ସବୁ ଏଇଠି ରହିବ। ତାର ଅଛି ଏଥିରେ ବି ଅଛି ନିୟମ ଏଇଠି କେଉଁ ମାନେ ରଖନ୍ତି ଏଇଠି କେଉଁଠି ରଖେ ଠାକୁରଙ୍କ ହେଲେ ଏଇ ବଥାନଠୁ ଇଆଡ଼କୁ ରହିବ ଇଆଡ଼କୁ ନୁହଁ। ଠାକୁରଙ୍କ ପାଖରେ ହେଲେ ଆଉ ଘରେ ହେଲେ ଘରେ ଟୋଟାଲ କିଏ ଲଣ୍ଡା ହେଇଯାଉଛି କିଏ ରଖୁଛି ଏମିତି ହେଲେ ନିୟମ ନୁହଁ। ଯେହେତୁ ବାପା ମା ଅଛନ୍ତି ସେ ପିଲାମାନେ କରିବ ଆମେମାନେ ଏଠି ଟୋଟାଲ ଲଣ୍ଡା ବିଛଉଛୁ ହେଇଯାଉଛି। ଗୋଟେ ଭଲ ସୁବିଧା ମିଳିଗଲା ତାକୁ ପାରା ଆଉ ଯାହା ହଉ ରହିଥା ଏ ମୋବାଇଲର ଅବସ୍ଥା ନାହିଁ ଆଉ ସେଟା ଗୋଟେ ଆଣିଲା ଭଳିଆ ଲାଗୁଛି ମୋତେ। ସେଟା ରେକର୍ଡିଂ ହେଉଛି ଏଥିରେ ହଁ ରେକର୍ଡିଂ ହଉ ତାକୁ ନାକୁ ସଲସଲ ବି ଲାଗୁଛି ଇଆଡ଼େ ସଲସଲ ବି ଲାଗୁଛି। ଲଣ୍ଡା ଭାଇ ଛୁଆର ତ କାଟୁଛ ମାଆର ନିଶାଦ କରି ଟିକେ ନପିଦେବା। ନା ଏଇ ଚୁଟିଟା ଦେଇଦେଲେ ନେବେନି ଠିକ୍ ଟାଇମ୍ରେ ଚୁଟି ହେଇଯାଇଛି। ଆଇବ୍ରୋ ବି ଗୋଟେ ହବ ପୁରା ପୁରା ତାଙ୍କର ପୁଣି ପତଳା କମଳା ଉଡ଼ିକି ତୁ ଏଇ ପାରା ତାଙ୍କ ପାଖକୁ ଯାଆନା ସେମାନେ ଉଡ଼ିକି ପଳେଇବେ ଏଇଠି ଠିଆ ହେଇକି ତାକୁ ପାରା ଦେଖ। क्यूट लगला
ବାଏ ବାଏ। ଏଇଠି ଚାଉଳ ଜଳ ଦଉନ ଖାଇ ଆସି ସେ ଆସିବେ ତମାନେ ଗାଧେଇଛ? ହଁ ନା ନା କୋଉଠି ତମେ ଗାଧେଇଲା ଦେଖାବି ଗାଧେଇବା ଗାଧେଇ ପାଧେଇକି ଆସିବ ନା। ଇଏ ତ ଗଧ ହେଇନା ଉଠିଥିବ, ମୁଁ କ'ଣ ଜାଣିନି। ଓହୋ ସେଇଥିପାଇଁ ଏମାନେ ସବୁ ଥିରିକି ବସିଛନ୍ତି ଆଉ। ଦେଖିବା ତ ଫାଲତୁ ମୁହଁଟା ଟିକେ ଦେଖେଇଦେ। ଇଏ ହେଉଛି ପିଲାର ବାପା। ଆରେ ଭैୟା ha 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 ହଁ ଟିକେ ବାଜିବ, ହେରା ହବ ଯାହାହେଲେ ବି ଟିକେ ଟିକେ ବାଜିବ। ବାଗିବ ବୋଲେ କାନ୍ଦୁନି କେମିତି ମ? ଏବେ କିଛି ଲାଗିବନି ସାଙ୍ଗେ ସାଙ୍ଗେ। ଏଇଟା ହାତ ମାରିଲେ ପଡ଼ିବ ତାକୁ। ହଁ ହଉ ସେ ହଲେଇ ଦେଲା ପାଇଁ ବାଏ। କ'ଣ ହେଲା? ଠିକ୍ ସେଇଟା ସେଇଟା ଛାଡ଼ିଦିଅ, ଆଉ ଅଲଗା ଜାଗାରେ ଆଉ ଅଲଗା ଜାଗାରେ ତାକୁ ବସିକି ଦେଖା, ତାକୁ ବସିକି ଦେଖା। ଠିଆ ହେଲେ ସେ ଆଡ଼େ ସିଆଡ଼େ ଚାରିଆଡ଼େ ଚାରିପଟେ ଲୋକ ହେଇଗଲେ ଅସୁବିଧା, ଗୋଟେ ପଟେ ଲୋକ ଠିଆ ହବ। ଗୋଟେ ପଟ ତାକୁ ବସା, ସେ ଗୋଟେ ପଟକୁ ପାରା ପଟକୁ ସବୁ ଠିଆ ହବ। ଓହୋ ଆମେ ଏଇଠି ବସିବୁ, ତୁ ବହୁତ ଫାଜିଲାମି ହଉଛୁ। ବାଏ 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 ବାଏ। ପାରା ଦେଖି ଦେଖ ପାରା ଦେଖି ବହୁତ ସମୟ ସେ ବସିଲାଣି, ଏତେ ସମୟ ସେ ବସିବ। ତା କ'ଣ ଜିନିଷ ନହେଲେ ଦେଇଦେଲ? ନା ଜିନିଷ ଦେଲେ ଏମିତି ହବ ବା। ନାଇଁ ସେ ହଲ ହଲ ପାଖରେ ଧରିବ ଖାଲି। ନେଇରେ ପାରା ନେ, ନେଇରେ ପାରା ନେ। ତା ପାରାଟେ ମନ ଭାଙ୍ଗିଗଲାଣି, କେତେ ସମୟ ନେବି ଆଉ? ଆଉ ତୋ ପାଇଁ ବାଘଟେ ନା ଧରିକି ଆସିବୁ ନହେଲେ। ପାରା କୁହ ନା। ଆରେ କ'ଣ ଠିକ୍ ହେଇକି ବସି ହେଉନି? ମାଡ଼ ଖାଇବୁ, ମାଡ଼ ଖାଇବୁ ତୁ। ଠିକ୍ ହେଇକି ବସିବାକୁ ଫାଜିଲାମି ଚଲେଇଛୁ ବସିକି। ଗୋଟେ ସିଧା ହେଇକି ବସିବୁ, ହଲ ଚଲ ଜମା ହେବୁନୁ। ଏଇଠୁ କା ତତେ କୁହାହେଲା ଥିର ହେଇକି ବସିବୁ।
Para caem. Vaya, para caem. Caem le babá. Para caem. Babá. Para caem. ସେ ଜଣେ ଆସିଲା ଜାଣିଦେଉଛି କିଏ ବୋଲି ସମସ୍ତେ ମୁହଁ ଖାଲି ଅନଉଛି। ଚଗଲା ହଉଛୁ ଟିକେ। ସମସ୍ତେ ପଳା ସେ କାମ କରିବ। ହୁଁ,